ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର। 20 ବର୍ଷ ହେଲାଣି ଜଙ୍ଗଲରେ ଜୀବନ। ଆଜି ଏକ ସୂଚନା ମିଳିଛି, ସାମାଜିକ ବାସନ୍ଦ ହୋଇ 20 ବର୍ଷ ଧରି ଜଙ୍ଗଲରେ ଜୀବନ ବିତାଉଛନ୍ତି ବୃଦ୍ଧା। ବିଶ୍ୱ ପାଇଁ ଚିନ୍ତା ବଢ଼ାଇଲା ମଙ୍କି ପକ୍ସ। ମଙ୍କି ପକ୍ସକୁ ଆନ୍ତର୍ଜାତୀୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କଲା WHO. Monkey pox ମାମଲା ବିଶ୍ୱରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଗୁରୁତ୍ୱର ସହ ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମଣକୁ ଦୃଷ୍ଟିରେ ରଖି ମଙ୍କି ପକ୍ସକୁ ଆନ୍ତର୍ଜାତୀୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିଛି WHO. Corona ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ପର୍ଯ୍ୟନ୍ତ 4 କୋଟି ଲୋକ ନେଇନାହାନ୍ତି କରୋନାର ଗୋଟିଏ ମାତ୍ର ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାରର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନିକଟରେ ଏକ ସୂଚନା ମିଳିଛି, ଯେଉଁଥିରେ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 200 କୋଟିରୁ ଅଧିକ ଟିକା ଦିଆଯାଇଛି। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ଅନ୍ତର୍ଭୁକ୍ତ ରହିଛି। ଆଉ ଏହାରି ଭିତରେ ଆଉ ଏକ ଆକଳନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କମିବ ଜନସଂଖ୍ୟା। ଆଉ ମାତ୍ର 78 ବର୍ଷ ଭିତରେ ଦେଶରୁ କମିଯିବେ 41 କୋଟି ଜନସଂଖ୍ୟା। ଏହି ରିପୋର୍ଟ ଦେଇଛି ମିଳିତ ଜାତିସଂଘର ଜନସଂଖ୍ୟା ବିଭାଗ। ଓପିଜିସିରେ ବାହାରିଲା ଅନେକ ପଦବୀ। ଚାକିରି ଖୋଜୁଥିବା ପିଲାଙ୍କ ଏକ ନୂଆ ସୁଯୋଗ ଆସିଛି। ଏହି ବିଜ୍ଞପ୍ତିରେ ମୋଟ ଛଅଟି ପଦବୀ ବାହାରିଛି। ଅନଲାଇନ୍ ଆବେଦନ ତାରିଖ 13/7/2022। ଅନଲାଇନ୍ ଆବେଦନର ଅନ୍ତିମ ତାରିଖ 3/8/2022। ହାର୍ଡ଼ କପି ପଠାଇବାର ଅନ୍ତିମ ତାରିଖ 10/8/2022। ଉଚିତ ଶିକ୍ଷାର ନଗ୍ନ ଚିତ୍ର। ଅନେକ ସମୟରେ କିଛି ଛାତ୍ରଛାତ୍ରୀ, ଶିକ୍ଷକଙ୍କ ନଗ୍ନ କାରନାମା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ଠିକ୍ ସେହିପରି ବିହାରର ନାଳନ୍ଦାରେ ଏପରି ଏକ ଲଜ୍ଜାଜନକ ହରକତ ଦେଖିବାକୁ ମିଳିଛି। ଏଠାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଇ ଗୋଡ଼ ହାତ ଲମ୍ବାଇ ପରୀକ୍ଷା ଦେଉଛନ୍ତି। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଏପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରନ୍ତୁ।